ଏଇ ହେଉଛି ମୋ ଗାଁ, କେଡ଼େ ସୁନ୍ଦର ତା ନାଁ। ସ୍ନେହ ଶ୍ରଦ୍ଧା ମମତାର ମିଳନ ସ୍ଥଳ, ମନମୁଗ୍ଧକର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଚାରିଦିଗ ସବୁଜିମା, ଶସ୍ୟ ଶ୍ୟାମଳା। କେବଳ ଯେ ପ୍ରେମ ପ୍ରୀତିର ଲହରୀ ଖେଳେ ତାହା ନୁହେଁ, କଳା ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ମଧ୍ୟ ଆଗୁଆ ସେ। ମୋ ଗାଁର ଜୀବନ୍ତ ଇତିହାସ ହେଉଛି ମହାନ, ଆମ ସମ୍ପର୍କ ଓ ଭାଇଚାରା ଅନନ୍ୟ। ଏ ପୁଣ୍ୟଭୂମିରେ ହୁଏ 12 ମାସରେ 13 ପର୍ବ, ଅନେକ ପର୍ବପର୍ବାଣୀ, କେତେ ଯାନିଯାତ୍ରା। ମୋ ଗାଁ ମନ୍ଦିର ମାଳିନୀ ଗାଁ। ଏଠି କେତେ ମନ୍ଦିର ଓ ମଠ। ମନ୍ଦିରର ଶଙ୍ଖ ଘଣ୍ଟ ଘଣ୍ଟା ଶବ୍ଦ ଆଧ୍ୟାତ୍ମିକତାର ବାତାବରଣ ସୃଷ୍ଟି କରେ। ଇଷ୍ଟଦେବ ପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ ଆଶୀଷ ଓ ଦେବାଦେବୀଙ୍କ କରୁଣାରୁ ବିଭିନ୍ନ କ୍ଷେତ୍ରରେ ମୋ ଗାଁ ଆଗୁଆ। ବିଜୟର ଗୀତିକା ଗାଇ ଚାଲିଛି ଆଗେଇ। ଦେବତାର ମାଟି ମୋ ଚିର ନମସ୍ୟ, ଚିର ନମସ୍ୟ, ଚିର ନମସ୍ୟ। ଶରଧା ମମତାରେ ବନ୍ଧା ସବୁ ଏଠି ଏକାକାର। ସମ୍ପର୍କର ସୂର୍ଯ୍ୟ ଗୀତ ଗାଏ ନୀତି ଏଇ ମୋ ସରଗପୁର। ସ୍ନେହ ଶରଧା ମମତାରେ ବନ୍ଧା ସବୁ ଏଠି ଏକାକାର। ସମ୍ପର୍କର ସୂର୍ଯ୍ୟ ଗୀତ ଗାଏ ନୀତି ଏଇ ମୋ ସରଗପୁର। ସାହିତ୍ୟ ସଂସ୍କୃତି ଆମ ପରମ୍ପରା ମୋ ଗାଁରେ ସବୁ ହୋଇଛି ଆଉ ରହିଅଛି ଭରା। କହେ ଇତିହାସ ଯାର ଥରେ ନୁହେଁ ବହୁବାର। ମୋ ଗାଁ ଗୋବିନ୍ଦପୁର, ମୋ ଗାଁ ଗୋବିନ୍ଦପୁର, ହଁ ଗୋବିନ୍ଦପୁର, ହଁ ଗୋବିନ୍ଦପୁର। ପରବ ଏଠି ଯାତ୍ରା ହୁଆଇ ମୋ ଗାଁରେ ବର୍ଷ ସାରା। ମନ୍ଦିର ମାଳିନୀ ସେ ଯେ ବୀର ପ୍ରସବିନୀ ଦେବତାର ମାଟି ପରା। ବିଶ୍ୱ ଶାନ୍ତି ଯଜ୍ଞ ଆଉ ଶ୍ରୀରାମ ଚରିତ ମାନସ ଦଣ୍ଡ ମିଳନ। ଶ୍ରୀଅସ୍ତ ପ୍ରହରୀ ହୁଏ ଢଣ କୋଇଲା ଯେ ବଢ଼ାଏ ଗାଁର ମାନ। ସତ୍ସଙ୍ଗ କୀର୍ତ୍ତନ ରାମଲୀଳା ହୁଏ ଆଧ୍ୟାତ୍ମିକତାର ଲହରୀ ଖେଳାଏ। ସତ୍ସଙ୍ଗ କୀର୍ତ୍ତନ ରାମଲୀଳା ହୁଏ ଆଧ୍ୟାତ୍ମିକତାର ଲହରୀ ଖେଳାଏ। ଭାଇଚାରା ଭରପୁର ମୋ ଗାଁ ଗୋବିନ୍ଦପୁର। ମୋ ଗାଁ ଗୋବିନ୍ଦପୁର, ମୋ ଗାଁ ଗୋବିନ୍ଦପୁର। ମାଟିର ବାସ୍ନା ବାଉଳା କରେ। ପ୍ରାତଃସ୍ମରଣୀୟ ଅନେକ ବ୍ୟକ୍ତିତ୍ୱ ଗାଁର ଗର୍ବ ଓ ଗୌରବକୁ ଟାଣି ନେଇଛନ୍ତି ଆଗକୁ। ଆଜି ଆକାଶରେ ତାରା ହୋଇଯାଇଥିବା ଅନେକ ମହାମନୀଷୀ ନାହାନ୍ତି ସତ, କିନ୍ତୁ ରହିଛି ଅନେକ ସ୍ମୃତି ମଧୁର ଇତିହାସ ପୃଷ୍ଠାରେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ
ସମସ୍ତେ ଆମେ ଏକ, ସମସ୍ତେ ଆମେ ଏକ। ବିଭିନ୍ନ ସାଂସ୍କୃତିକ, ସାମାଜିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଲୋକମାନେ ହୁଅନ୍ତି ଏକତ୍ରିତ। ସେଇଠି ସମ୍ପର୍କର ସେତୁ ସୁଦୃଢ଼ ହୁଏ। ପୂର୍ବର ଅନେକ କୀର୍ତ୍ତି ଏବେ ବି ଜୀବିତ। ସେ ସ୍ୱର୍ଣ୍ଣିମ ଅଧ୍ୟାୟକୁ ରୋମନ୍ଥନ କଲେ ଶିହରଣ ଜାଗି ଉଠେ ମନରେ। ପ୍ରଥମ ଫାଣ୍ଡି ଥିଲା ଏଇଠି। ତୋଟା ଗାଁ ଭାବେ ଖୁବ୍ ସୁପରିଚିତ ମୋ ଗାଁ। ଏବେ ବି ଅନେକ ଜାଣନ୍ତି ମୋ ଗାଁ ତୋଟା ଗାଁ। ଗାଁର ଯୁବକମାନଙ୍କ ଅଦମ୍ୟ ଉଦ୍ୟମ ପ୍ରଶଂସନୀୟ। ସେମାନଙ୍କ ପ୍ରଚେଷ୍ଟା ଶୀତଳଷଷ୍ଠୀ ମହୋତ୍ସବ, ଯାହାକି ରାଜ୍ୟରେ ସ୍ୱତନ୍ତ୍ର ମହୋତ୍ସବ ଭାବେ ସୁନାମ ଅର୍ଜନ କରିଛି। ଆମ ସ୍ୱର୍ଣ୍ଣିଳ ଐତିହ୍ୟ ଓ ସ୍ୱର୍ଣ୍ଣାଭ ସଂସ୍କୃତିକୁ ସାଉଁଟିଛି ଶୀତଳଷଷ୍ଠୀ ମହୋତ୍ସବ। ଆସନ୍ତୁ ସମସ୍ତେ ମିଳିମିଶି ମା ମାଟିର ସମ୍ମାନ ପାଇଁ ଆଗୁସାର ହେବା। ନୂତନ ପିଢ଼ିକୁ ପ୍ରେରଣା ପ୍ରଦାନ କରି ଆଉ ଦୁଇ ପାଦ ଆଗକୁ ଯିବା। ମୋ ପ୍ରିୟ ଗୋବିନ୍ଦପୁର, ମୋ ପ୍ରିୟ ଗୋବିନ୍ଦପୁର, ମୋ ପ୍ରିୟ ଗୋବିନ୍ଦପୁର। ବିଜେ ହୋଇଛନ୍ତି ଶ୍ରୀ ବାଲୁଙ୍କେଶ୍ୱର ରାଧାକାନ୍ତ ଗୋପୀନାଥ, ମା ମଙ୍ଗଳା, ମା କାଳିକା, ତ୍ରିନାଥ, ଶନିଦେବ ରଘୁନାଥ। ବିଜେ ହୋଇଛନ୍ତି ଶ୍ରୀ ବାଲୁଙ୍କେଶ୍ୱର ରାଧାକାନ୍ତ ଗୋପୀନାଥ, ମା ମଙ୍ଗଳା, ମା କାଳିକା, ତ୍ରିନାଥ, ଶନିଦେବ ରଘୁନାଥ। ଶ୍ରୀ ଗୋପାଳ ଦେବ, କାମନା ଠାକୁର, କେତେ ଯେ ଦେବତା ଏଠି। ତାଙ୍କ ଆଶିଷରୁ ବଢ଼ିଛି ଗୌରବ, ସମ୍ମାନ ପାଇଛି ମାଟି। ଘଣ୍ଟ ଘଣ୍ଟା ନାଦ ମୂର୍ଚ୍ଛନା ତୋଳାଇ ଚାଲୁ ସର୍ବେ ଆମେ ମାଟି ଗୀତ ଗାଇ, ସବୁଥିରେ ଆଗୁସାର। ମୋ ଗାଁ ଗୋବିନ୍ଦପୁର, ମୋ ଗାଁ ଗୋବିନ୍ଦପୁର, ମୋ ଗାଁ ଗୋବିନ୍ଦପୁର, ମୋ ଗାଁ ଗୋବିନ୍ଦପୁର। ଆଗ କାଳେ ତୋଟା ଗାଁ ଭାବେ ଥିଲା ମୋ ଗାଁର ପରିଚିତି। ଏବେ ବି ରହିଛି ସେ ଫାଣ୍ଡି ପୋଖରୀ, ପ୍ରଥମ ଫାଣ୍ଡିର କୀର୍ତ୍ତି। ଏ ମାଟିରେ କେତେ ମୁଣ୍ଡ ଟେକିଛନ୍ତି କବି ଆଉ କଳାକାର, ଲେଖକ, ଶିକ୍ଷକ, ସମାଜ ସେବକ, କେତେ ଯେ ପ୍ରତିଭାଧର। ଜାତି ଧର୍ମ ଅବା ବର୍ଣ୍ଣ ନାହିଁ କିଛି ଭେଦଭାବ। ମାଟି କଥା ମାଟି ଗାଥା ଗାଏ ଆମ ମହୋତ୍ସବ। ଆଶିଷ ଢାଳନ୍ତୁ ଶ୍ରୀ ବାଲୁଙ୍କେଶ୍ୱର, ତାଙ୍କ ପଦ ତଳେ କୋଟିଏ ଜୁହାର। ମୋ ଗାଁ ଗୋବିନ୍ଦପୁର, ମୋ ଗାଁ ଗୋବିନ୍ଦପୁର, ମୋ ଗାଁ ଗୋବିନ୍ଦ